ନମସ୍କାର, ମୋ ଥାଳି ମୋ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏମିତି ଏକ ରେସିପି ନେଇ ଆସିଛି, ଯାହାକୁ ଥରେ ଖାଇଲେ ବାର ବାର ମାଗି ଖାଇବେ। ଆସନ୍ତୁ, ଆଜି ବନେଇବା ପୋଇପତ୍ର ବରା। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସେୟାରଟା ନିଶ୍ଚିତ କରିବେ। ପ୍ରଥମେ ମୁଁ ପୋଇପତ୍ରକୁ ଭଲସେ ଧୋଇ ନେଇ ରଖିଦେଇଥିଲି। ମୁଁ ଆଗରୁ 150 ଗ୍ରାମ ଚାଉଳ, 50 ଗ୍ରାମ ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ, ବତୁରେଇକି ରଖିଥିବା ବୁଟ ଡାଲି ଚାଉଳକୁ ବାଟି ନେବା। ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆପଣଙ୍କର ଯେତିକି ରାଗ ଦରକାର, ଆପଣ ସେତିକି ରାଗ ନେବେ। ମୁଁ ଖଣ୍ଡେ ଅଦାକୁ ଦୁଇ ଖଣ୍ଡ କାଟି ନେଇ ପକାଇ ଦେଇଛି। କିଛି ରସୁଣ ଦେଇଛି। ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ବାଟି ନେବା। ଏବେ ମୁଁ ତାକୁ ବାଟି ନେଇଛି। ଗୋଟେ ଜାଗାକୁ ମୁଁ ତାକୁ କାଢ଼ି ନେଲି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ଏବେ ଭଲ ଭାବେ ମିଶାଇ ନେବା। ଧୋଇ ରଖିଥିବା ପତ୍ରକୁ ପେଷ୍ଟରେ ଏପଟ ସେପଟ କରି ବୁଡ଼େଇ ନେବା। ଏବେ ତାୱାରେ କିଛି ତେଲ ଆଡ଼୍ କରିବା। ତାକୁ ଚାରିଆଡ଼କୁ ଲଗାଇ ଦେବା। ଏବେ ବୁଡ଼େଇ ରଖିଥିବା ପତ୍ରକୁ ଏଥିରେ ପକାଇ ଦେବା। ସବୁଗୁଡ଼ିକ ଏଇଭଳି ଭାବେ ପକାଇ ନେବା। ଏବେ ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ନେଉଟେଇ ଦେବା। ଏଇଭଳି ଭାବେ ଦୁଇ ସାଇଡ଼୍ ହୋଇଗଲେ ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ପୋଇପତ୍ର ବରା। ତାକୁ ଏବେ ମୁଁ ଗୋଟେ ଥାଳିକୁ କାଢ଼ି ନେଲି। ଏହା ହେଲା ପୋଇପତ୍ର ବରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଥାଳି ମୋ ଷ୍ଟାଇଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଆସିବି ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।